ମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ସେମାନଙ୍କୁ ଦେଖିବା ପାଇଁ ବିଧାୟକଙ୍କୁ ଟେକି ଟେକି ନେଇକି ଯାଉଛନ୍ତି ଫାୟାର ବ୍ରିଗେଡ୍ର ଅଧିକାରୀମାନେ ଯେଉଁମାନେ କି ସର୍ଚ୍ଚ ଅପରେସନରେ ସାମିଲ ହୋଇଛନ୍ତି। ଏ ଚିତ୍ର ମଧ୍ୟ ଆପଣ ସାମ୍ନାରେ ଦେଖିପାରୁଥିବେ। ଫୁଲିଛି ବୁଢ଼ାବଳଙ୍ଗ ନଦୀ ଏବଂ ନଦୀ ଗର୍ଭରେ ଆପଣ ଦେଖୁଥିବେ ପାଣିରେ ଉଛୁଳୁଛି ବାଲେଶ୍ୱର ସହର ଉପକଣ୍ଠ ନୁଣିଆଯୋଡ଼ି ଦହପଡ଼ା ଏହିସବୁ ଅଞ୍ଚଳ ଏବଂ ଏହିଠାରେ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ଏଇ ଯେଉଁ ସର୍ଚ୍ଚ ଅପରେସନ ଟିମ୍ ଯେଉଁଥିରେ କି ଅଛନ୍ତି ସ୍ଥାନୀୟ ବିଧାୟକ ଅଛନ୍ତି ଏବଂ ସରକାରୀ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ ଏବଂ ଯେଉଁ ଅନ୍ୟ କିଛି ବ୍ୟକ୍ତି ବର୍ତ୍ତମାନ ସେ ସର୍ଚ୍ଚ ଅପରେସନରେ ଯାଉଛନ୍ତି। କୁହାଯାଉଛି ଦୁଇ ଜଣ ବ୍ୟକ୍ତି ସେପଟରେ ଫସି ରହିଛନ୍ତି। ସେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ସେମାନଙ୍କୁ ଦେଖିବା ପାଇଁ ବିଧାୟକଙ୍କୁ ଟେକି ଟେକି ନେଇକି ଯାଉଛନ୍ତି ଫାୟାର ବ୍ରିଗେଡ୍ର ଅଧିକାରୀମାନେ ଯେଉଁମାନେ କି ସର୍ଚ୍ଚ ଅପରେସନରେ ସାମିଲ ହୋଇଛନ୍ତି। ଏ ଚିତ୍ର ମଧ୍ୟ ଆପଣ ସାମ୍ନାରେ ଦେଖିପାରୁଥିବେ ଏବଂ ଏଠି ବହୁତ ଲୋକ ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ଯେଉଁ ଦୁଇ ଜଣ ଲୋକ ଅଛନ୍ତି ସେମାନେ କେଉଁଭଳି ଅବସ୍ଥାରେ ଅଛନ୍ତି, ପ୍ରକୃତ ତାଙ୍କୁ ଅଛନ୍ତି କି ନାହାନ୍ତି, ଏ ତାଙ୍କୁ ଖୋଜିବା ପାଇଁ ପୁରା ଟିମ୍ ବର୍ତ୍ତମାନ ପ୍ରସ୍ତୁତ ହୋଇକି ଯାଉଛି। ଗଭୀର ଯେଉଁ ପାଣି ଅଛି ସେ ପାଣି ଭିତରେ ଏମାନେ ଫସି ରହିଛନ୍ତି। ମୋ ପାଖରେ କିଛି ଭାଇମାନେ ଅଛନ୍ତି ଯେଉଁମାନେ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରକୃତରେ ଘଟଣା କ'ଣ ସେ ସମ୍ପର୍କରେ ଜାଣିବା। ଭାଇ ଆପଣ ମାନେ କ'ଣ ପ୍ରକୃତରେ ଦେଖିଛନ୍ତି ନା ସେପଟରେ କେତେ ଜଣ ଲୋକ ଅଛନ୍ତି ଏମିତି କି ଜଣାପଡ଼ୁଛି? ଆମକୁ ଏଠୁ ଖବର ଆସିଲା କି ଯେଉଁ ସେଠି ଗୋଟେ ଛପର ଭଳିଆ କିନ୍ତୁ ଦେଖାଯାଉଛି, ସେଠି ଯେଉଁ ଛପର ଭଳିଆ ଦେଖାଯାଉଛି ସେଠି ତା ଉପରେ ଗୋଟେ କିଏ ଛିଡ଼ା ହୋଇକି ସେଠି ଗୋଟେ ଗାମୁଛା ହଲଉଛି କିମ୍ବା ଇସାରା ଦେଉଛି ଯେ ସେଠି ଜଣେ ଲୋକ ଅଛି ବୋଲି। ତେଣୁ ସେଇଆ ଖବର ପାଇକି ଯେତେବେଳେ ଆମକୁ ଦେଲେ, ସେଇ ଖବର ପାଇକି ଆମର ଯେଉଁ ସ୍ଥାନୀୟ ବିଧାୟକ ଯିଏ ସରକାରୀ ଉପମୁଖ୍ୟ ସଚେତକ ଅଛନ୍ତି ଗୋବିନ୍ଦ ଚନ୍ଦ୍ର ଦାସ ଗୋବିନ୍ଦ ଭାଇ ପହଞ୍ଚିଲେ, ତଥା ଆମର ଯେଉଁ ସାଧାରଣ କାର୍ଯ୍ୟକର୍ତ୍ତା ସମସ୍ତେ ଅଛନ୍ତି, ଲୋକାଲ ନେତୃବୃନ୍ଦ ଅଛନ୍ତି, ସରପଞ୍ଚ ସମିତିରୁ ସମସ୍ତେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ତହସିଲଦାର ବି ମଧ୍ୟ ପହଞ୍ଚିଲେ, ସଦର ତହସିଲଦାର ଫାୟାର ଟିମ୍କୁ ଡକେଇଲା ପରେ ବର୍ତ୍ତମାନ ବିଧାୟକ ବି ମଧ୍ୟ ତାଙ୍କ ସହିତ ଯାଉଛନ୍ତି ସେହି ସ୍ଥାନକୁ ଦେଖିବା ପାଇଁ ପ୍ରକୃତରେ ସେଠି ଜଣେ ଲୋକ ଅଛି ନା ନାହିଁ। ଯଦି ଲୋକ ଥିବ ଭଗବାନଙ୍କ ଆଶୀର୍ବାଦରୁ ଯେଉଁ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି ଜିରୋ କାଜୁଆଲିଟି, ତେଣୁ ଲୋକକୁ ରେସ୍କ୍ୟୁ କରାଯିବ ବୋଲି ଆମର ଯେଉଁ ଆଶା ଅଛି ଆମେ ସେଥିପାଇଁ ଏଠି ଅପେକ୍ଷା କରିଛୁ ନଈ ବନ୍ଧରେ। ତେଣୁ ଆମର ବିଧାୟକ ବି ମଧ୍ୟ ତାଙ୍କ ସହିତ ଫାୟାର ଟିମ୍ ସହିତ ଯାଇଛନ୍ତି। ଆଜ୍ଞା ଆପଣମାନେ ସମସ୍ତେ କହୁଛନ୍ତି ଦୁଇ ଜଣ ଲୋକ ଅଛନ୍ତି, କିଏ କହୁଛି ହାତ ହଲଉଛନ୍ତି, କିଏ କହୁଛି ଗଛ ହଲଉଥିବାର ଚିତ୍ର ଆସୁଛି, ବାସ୍ତବିକ କ'ଣ ସେଠି କ'ଣ ଲାଗୁଛି? ଆପଣମାନେ ଦୀର୍ଘ ସମୟ ଧରି ଏଠି ଅପେକ୍ଷା କରିଛନ୍ତି? ଅପେ ମାନେ ଘରେ ଥିଲି, ଲୋକାଲ ଲୋକ ଯେତେବେଳେ ଫୋନ୍ କଲେ ମୁଁ ଇମିଡିଏଟ୍ ଆମର ଗୋବିନ୍ଦ ଭାଇଙ୍କୁ ଆଉ ମାନସ ଭାଇଙ୍କୁ ଫୋନ୍ କଲି, ମୁଁ ଏଡ଼େ ଗୋଟେ ହେଇଛି ଆଉ ଇମିଡିଏଟ୍ ସେମାନେ ଆସିଲେ। ଆସିଲା ପରେ ସେମାନେ ଦେଖୁଛନ୍ତି ବି କି ଲୋକ ଭିଡ଼ ଲୋକଙ୍କ ହିସାବରେ ସେଇ ହିସାବରେ ସିଏ ଆପଣଙ୍କ ଫାୟାର ବ୍ରିଗେଡ୍ ଡକେଇକି ସେ ନିଜେ ଯାଇଛନ୍ତି, ଯେରକମ କି କାହାର କ୍ଷତି ନ ହେଉ। ଯାହା ଆପଣ ଦେଖୁଛନ୍ତି ଇଏ ହେଉଛି ବାଲେଶ୍ୱର ଉପକଣ୍ଠରେ ଥିବା ବୁଢ଼ାବଳଙ୍ଗ ନଦୀ ଏବଂ ନଦୀ ପାଖରେ ନୁଣିଆଯୋଡ଼ି, ଏହି ଯୋଡ଼ି ପାଖରେ ଆପଣ ଦେଖୁଥିବେ ଏତେ ସଂଖ୍ୟାରେ ଯେଉଁ ଲୋକ ଅପେକ୍ଷା କରିଛନ୍ତି, ରୁଣ୍ଡ ହୋଇଛନ୍ତି, ସମସ୍ତଙ୍କର ସେହି ଅପେକ୍ଷା ରହିଛି ଯେ ଯେଉଁ ସର୍ଚ୍ଚ ଅପରେସନ ଯେଉଁ ଟିମ୍ ଯାଇଛନ୍ତି ଭିତରକୁ ସେମାନେ କ'ଣ ପ୍ରକୃତରେ ଦେଖୁଛନ୍ତି ଏବଂ ତାପରେ ସେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଯଦି ସେ ଦୁଇ ଜଣ ସେଠି ଥିବେ ସେମାନେ ଯିବେ ଉଦ୍ଧାର ମଧ୍ୟ କରିବେ। ସାର୍ ଟିକେ ଏଠି ଆସିବେ ଟିକେ, କ'ଣ ପ୍ରକୃତ ଆପଣଙ୍କ ଟିମ୍ ଯାଇଛନ୍ତି, ଏ ଟିମ୍ କେତେ ଜଣିଆ ଟିମ୍ ଯାଇଛନ୍ତି, ଭିତରେ କ'ଣ ସବୁ ସର୍ଚ୍ଚ ଅପରେସନ ଚାଲିଛି? ନମସ୍କାର, ଆମର ଯେହେତୁ ଆମେ କଲ୍ରେ ଯାଇଥିଲୁ ଆମ ଡିଓଫ ସାର୍ଙ୍କ ତତ୍ତ୍ୱାବଧାନରେ, ଆମର ଯେହେତୁ ଆମେ ଗୋଟେ ଗଛ କଟା କଲ୍ରେ ଯାଇଥିଲୁ, ଆମେ ଡିଓଫ ସାର୍ଙ୍କ ତତ୍ତ୍ୱାବଧାନରେ ଆସିକି ବୋର୍ଡ ଫିଟିଂ କରି ଖବର ପାଇଲୁ ଯେ ଲୁଣିଆଯୋଡ଼ି ଭିତରେ ଜଣେ ଫସି ରହିଛି, ସେଥିପାଇଁ ଆମେ ବୋର୍ଡ ଇଏ କରି ସର୍ଚ୍ଚ ଅପରେସନ କରିବା ପାଇଁ। ଆପଣଙ୍କ ଟିମ୍ କେତେ ଜଣ ଯାଇଛନ୍ତି, କ'ଣ କ'ଣ ସରଞ୍ଜାମ ନେଇଛନ୍ତି ସାଙ୍ଗରେ? ଆମର ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, ବୋଟ୍, ଅବିୟମ ଆଉ ଓର ସବୁ ନେଇ ରସି ସଚେତକ ଦୁଇ ଜଣ ଯାଇଛନ୍ତି। ଅଟକିବା ପାଇଁ ଚାହିଁବି, ଆପଣ ଦେଖନ୍ତୁ ଯେଉଁ ସର୍ଚ୍ଚ ଅପରେସନ ଚାଲିଛି ନୁଣିଆଯୋଡ଼ିରେ, ଏଇ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପୁରା ଫୁଲ୍ ଦମ୍ରେ ଯେଉଁ ଟିମ୍ ପ୍ରସ୍ତୁତ ଅଛି ଏବଂ ଏ ଟିମ୍ ଯାଇଛନ୍ତି ଭିତରକୁ। ଆପଣ ବି ଦୂରରୁ ଦେଖିପାରୁଥିବେ ନଦୀର ଯେଉଁ ସୁଅ ରହିଛି, ବୁଢ଼ାବଳଙ୍ଗ ନଦୀର ଯେଉଁ ସୁଅ ରହିଛି, ଯେଉଁ ପ୍ରଖର ସ୍ରୋତ, ତା ଭିତରେ ନିଜେ ସରକାରୀ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ ଏବଂ ଫାୟାର ବ୍ରିଗେଡ୍ର ଯେଉଁ ଅଧିକାରୀମାନେ ଯାଇଛନ୍ତି ସାତ ଜଣ, ସେମାନେ ଭିତରେ ବର୍ତ୍ତମାନ ତାଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି। ବାସ୍ତବିକ ସେଠାରେ ଯଦି କେହି ବି ଥାଆନ୍ତି, କାରଣ କେହି କେହି ଲୋକ କହୁଛନ୍ତି ହାତ ହଲଉଛନ୍ତି ଏବଂ ତା ସହିତ କିଏ କହୁଛି ଗାମୁଛା, ନାଲି ଗାମୁଛା ଭଳି ଦେଖାଯାଉଛି, ତେଣୁ କେତେ ଜଣ ଲୋକ ଅଛନ୍ତି, କିଏ କିଏ ଅଛନ୍ତି ଏବଂ କିଭଳି ଭାବରେ ସେମାନେ ସେଠିକି ଗଲେ ଏବଂ ସେଠାରେ ଫସି ରହିଲେ କେମିତି, ଏ ତମାମ କଥାକୁ ନେଇକି ବର୍ତ୍ତମାନ ଗୋଟେ ସନ୍ଦେହ ଉପୁଜିଛି ଏବଂ ତୁରନ୍ତ ଫାୟାର ବ୍ରିଗେଡ୍ ଟିମ୍କୁ ଖବର ମଧ୍ୟ ଦିଆଯାଇଥିଲା।
टीम बर्तमान सेठे हिं पहुँची सारी एवं पाखापाखि बोध हुए पहुँची सारे सेठे से अच्छा आमे परवर्त समय चेष्टा करूँ सेक्शन नापी कौन से प्रकृत देखिले जो जाते जो जगह को से जगह आउ किए किए अच्छा या बर्तमान सर्च ऑपरेशन जारी रही कि दीर्घ समय धरी आम देखल जो लुणिया जोड़ी पाखे बहुत लोक अपेक्षा करते कि लोकंर इशारा पाई स्थानीय लोक जो खबर देते सेत लोक उद्धार करने टीम बर्तमान से इटाभाटी जो अंचल अच्छी क्या दहपड़ा जो इटाभाटी से पाखापाखि जेहेतु दुई जन लोक फसी से लोक उद्धार करने टीम बर्तमान जाइंता सहित निजे सरकारी दल उपमुख्य सचेतक अच्छा किसी अन्य व्यक्ति मैंने जा मैंने देखि कथा कहते प्रखर करेन्ट भितर से उद्धार करने जाती आम चेषा करूँ जो मैंने अच्छा अपेक्षा करते कौन सहित फोन जगे जोजोग कर से विषय में अधिक परवर्त समय जानवा कारण जदि कई था उद्धार कर कूल को बालेश्वर कैमेरा पर्सन विश्वजित महांती रश्मि रंजन दास ओटीवी।